ନମସ୍କାର, ଜୟ ଜଗନ୍ନାଥ। ଓଙ୍କାର ଏଜୁକେସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଶିକ୍ଷକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ଆସିଲା। ସ୍କୁଲ ସେଫ୍ଟି ଗ୍ରାଣ୍ଟ 2026-27। ସମସ୍ତ ବିଦ୍ୟାଳୟରେ ପାଳନ ହେବ ସ୍କୁଲ ସେଫ୍ଟି ୱିକ୍ 2026। ଜାରି ହେଲା SOP। SPD letter number ରହିଛି 6595। Very important video ଏଇଟା ଆପଣମାନଙ୍କ ପାଇଁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଏ ଚିଠି ଉପରେ ଟିକେ ନଜର ପକାନ୍ତୁ। Proceeding of the meeting held on dated 10/6/2026 at SPO level on the preparation of guideline for school safety observation week 2026। 2026 school safety observation ନିମନ୍ତେ 10 ତାରିଖ ଦିନ, 10 ଜୁନ୍ 2026ରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକ ପରେ ରାଜ୍ୟର ସମସ୍ତ ଜିଲ୍ଲାର ବିଦ୍ୟାଳୟମାନଙ୍କରେ ଏହି ସେଫ୍ଟି ୱିକ୍ ପାଳନ ନିମନ୍ତେ ଚିଠି ଜାରି କରାଯାଇଛି। ଏଠାରେ ଲେଟର ମେମୋ ନମ୍ବର ଦିଆଯାଇଛି 6595 PIG/26, dated 18/6/2026, copy to DEO cum DPC, ସମଗ୍ର ଶିକ୍ଷା ଓଡ଼ିଶା। ଆଉ ତାପରେ ରହିଛି ଇନଭେନସନ୍ ହେଡ୍ ଅଫ୍ ଓସେପା। ତା ତଳକୁ ରହିଛି କପି ରହିଛି OSDMO Bhubaneswar, kind information ରହିଛି। ତାପରେ copy of PPS to the Commissioner cum Secretary, Government of Department SME, for the kind information। ଦେଇଛନ୍ତି କିଏ? ଷ୍ଟେଟ୍ ପ୍ରୋଜେକ୍ଟ ଡିରେକ୍ଟର ଶ୍ରୀମତୀ ଅନନ୍ୟା ଦାସ। ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଓସେପାଙ୍କ ଅଧ୍ୟକ୍ଷତାରେ 10 ଜୁନ୍ 2026ରେ ଶିକ୍ଷାବର୍ଷ 2026 ପାଇଁ ସମସ୍ତ ବିଦ୍ୟାଳୟରେ ସ୍କୁଲ ସୁରକ୍ଷା ଅନୁପାଳନ ସପ୍ତାହ ପାଳନ ସମ୍ପର୍କରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ସମସ୍ତ ବିଦ୍ୟାଳୟରେ ସ୍କୁଲ ସୁରକ୍ଷା ଅନୁପାଳନ ସପ୍ତାହର କାର୍ଯ୍ୟକାରିତା, ସୁରକ୍ଷା ମାର୍ଗଦର୍ଶିକାର ସମୀକ୍ଷା, ସୁରକ୍ଷା ଅଡ଼ିଟ୍ ଏବଂ ବିପଦ ଚିହ୍ନଟ ମାନକ ପରିଚାଳନା ପଦ୍ଧତି ଏସ୍ଓପିର ଏକ ବିକାଶ ଏବଂ ତଦାରଖ ପ୍ରକ୍ରିୟା ଉପରେ ଏକ ପ୍ରେଜେଣ୍ଟେସନ୍ କରାଯାଇଥିଲା। ଏକରେ ପିଲାମାନଙ୍କ ପାଇଁ ଏକ ସୁରକ୍ଷିତ ଏବଂ ଅନୁକୂଳ ଶିକ୍ଷା ପରିବେଶ ନିଶ୍ଚିତ କରିବା ପାଇଁ ସ୍କୁଲ ସୁରକ୍ଷା ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଏହି ପଦକ୍ଷେପ ଜାତୀୟ ବିଦ୍ୟାଳୟ ସୁରକ୍ଷା ନୀତି 2016 ଏବଂ ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ଏନ୍ଡିଏମ୍ଏର ମାର୍ଗଦର୍ଶିକା ସହିତ ସମାନ, ଯାହା ପ୍ରସ୍ତୁତି, ବିପଦ ହ୍ରାସ ଏବଂ ସୁରକ୍ଷା ସଚେତନତା ଉପରେ ଗୁରୁତ୍ୱ ଦେଇଥାଏ। ଜୁନ୍ 2026ରେ ସ୍କୁଲ ଖୋଲିବା ପରେ ସମସ୍ତ ବିଦ୍ୟାଳୟରେ ସ୍କୁଲ ସୁରକ୍ଷା ଅନୁପାଳନ ସପ୍ତାହ ଆୟୋଜନ କରାଯିବ। ସମ୍ଭାବ୍ୟ ବିପଦଗୁଡ଼ିକୁ ଚିହ୍ନଟ କରିବା, ସୁରକ୍ଷା ବ୍ୟବସ୍ଥାର ଆକଳନ କରିବା ଏବଂ ସ୍କୁଲ ସୁରକ୍ଷା ସମ୍ବନ୍ଧୀୟ ସମସ୍ୟାର ସମାଧାନ ପାଇଁ ପ୍ରସ୍ତୁତିକୁ ସୁଦୃଢ଼ କରିବା ପାଇଁ ଏକ ସପ୍ତାହବ୍ୟାପୀ କାର୍ଯ୍ୟକ୍ରମ ପରିଚାଳନା କରାଯିବ। ଅର୍ଥାତ୍ ଜୁନ୍ ମାସର ଗୋଟେ ସପ୍ତାହ ଏ କାର୍ଯ୍ୟ କରାଯିବ। ତିନିରେ ବିଦ୍ୟାଳୟ ସ୍ତରରେ ପରିଚାଳନା କରାଯିବାକୁ ଥିବା ଦୈନିକ କାର୍ଯ୍ୟସୂଚୀର ବିସ୍ତୃତ ବିବରଣୀ ସ୍କୁଲ ସୁରକ୍ଷା ମାର୍ଗଦର୍ଶିକା ଆକାରରେ ବିଦ୍ୟାଳୟଗୁଡ଼ିକୁ ପ୍ରଦାନ କରାଯିବ। ସ୍କୁଲ ପରିସରର ସ୍ୱଚ୍ଛତା ଉପରେ ଏକ ବ୍ୟାପକ ଏସ୍ଓପି ଜାରି କରିବାକୁ ପ୍ରସ୍ତାବ ଦିଆଯାଇଥିଲା। ବିଦ୍ୟାଳୟଗୁଡ଼ିକ ଶ୍ରେଣୀଗୃହରେ ଗଚ୍ଛିତ ଅବ୍ୟବହୃତ ଓ ଅଦରକାରୀ ଆସବାବପତ୍ର ବ୍ୟବହାର କରିବା, ଆବର୍ଜନା ସଫା କରିବା ଏବଂ ସ୍କୁଲ ପରିସରର ସଠିକ୍ ରକ୍ଷଣାବେକ୍ଷଣ ନିଶ୍ଚିତ କରିବାକୁ ଆବଶ୍ୟକ ପଦକ୍ଷେପ ନେବେ। ପାଞ୍ଚରେ ସ୍କୁଲ ପରିସର ଏବଂ ବିଲ୍ଡିଂର ସଫେଇ ତଥା ରକ୍ଷଣାବେକ୍ଷଣ ପାଇଁ ପାଣ୍ଠି ସହାୟତା ପାଇଁ ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଏସ୍ଏମ୍ସି ସମ୍ପୃକ୍ତ ସଭାପତି ସମ୍ପୃକ୍ତ ପଞ୍ଚାୟତରାଜ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିପାରିବେ ବୋଲି ପ୍ରସ୍ତାବ ଦିଆଯାଇଥିଲା। ଛଅରେ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା ଯେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଦ୍ୱାରା ଅଗ୍ନିଶମ ମନ୍ତ୍ର ବା ଫାୟାର ଏକ୍ସଟିଙ୍ଗୁଇସର ଗୁଡ଼ିକର ଯାଞ୍ଚ କରାଯିବ ଏବଂ ଆବଶ୍ୟକ ସ୍ଥଳେ ସେଗୁଡ଼ିକ ପୁନର୍ବାର ଭର୍ତ୍ତି ବା ରିଫିଲ୍ କରାଯିବ। ସାତରେ ବିଦ୍ୟାଳୟଗୁଡ଼ିକ ଏକ କାର୍ଯ୍ୟକ୍ଷମ ପ୍ରାଥମିକ ଚିକିତ୍ସା ବାକ୍ସ ବା ଫାଷ୍ଟ ଏଡ଼୍ ବକ୍ସର ଉପଲବ୍ଧତା ନିଶ୍ଚିତ କରିବେ। ପ୍ରାଥମିକ ଚିକିତ୍ସା ବାକ୍ସର ସାମଗ୍ରୀଗୁଡ଼ିକ ସମୟ ସମୟରେ ଯାଞ୍ଚ କରାଯିବ ଏବଂ ମିଆଦ ଶେଷ ହୋଇଗଲେ ଔଷଧ, ମଲମ, ବ୍ୟାଣ୍ଡେଜ୍ ଏବଂ ଅନ୍ୟାନ୍ୟ ସାମଗ୍ରୀଗୁଡ଼ିକୁ ବ୍ୟବହାର କରି ଆବଶ୍ୟକୀୟ ଅନୁଯାୟୀ ନୂତନ ସାମଗ୍ରୀ ରଖାଯିବ। ଆଠରେ ନିଷ୍ପତ୍ତି ନିଆଗଲା ଯେ ପରିକଳ୍ପିତ କାର୍ଯ୍ୟକ୍ରମଗୁଡ଼ିକର ପ୍ରଭାବଶାଳୀ ରୂପାୟନ ନିଶ୍ଚିତ କରିବା ପାଇଁ ବିଦ୍ୟାଳୟ ସୁରକ୍ଷା ଅନୁପାଳନ ସପ୍ତାହ, ସ୍କୁଲ ସେଫ୍ଟି ଅବଜରଭେସନ୍ ୱିକ୍ ସମୟରେ ସମସ୍ତ ଶିକ୍ଷକ ସେମାନଙ୍କ ସମ୍ପୃକ୍ତ ବିଦ୍ୟାଳୟରେ ଉପସ୍ଥିତ ରହିବେ। ସମସ୍ତ ଛାତ୍ରଛାତ୍ରୀଙ୍କୁ ବିପର୍ଯ୍ୟୟ ପ୍ରସ୍ତୁତି, ଜରୁରୀକାଳୀନ ପରିସ୍ଥିତିରେ କ'ଣ କରିବେ ଓ କ'ଣ କରିବେ ନାହିଁ, ସାଇବର ସୁରକ୍ଷା, ସଡ଼କ ସୁରକ୍ଷା ଏବଂ ଅନ୍ୟାନ୍ୟ ପ୍ରାସଙ୍ଗିକ ସୁରକ୍ଷା ବ୍ୟବସ୍ଥା ସହିତ ବିଭିନ୍ନ ସୁରକ୍ଷା ସମ୍ବନ୍ଧୀୟ ଦିଗ ଉପରେ ଅବଗତ କରାଯିବ। ନଅ ନମ୍ବରରେ ଅଛି, ପ୍ରତ୍ୟେକ ବିଦ୍ୟାଳୟରେ ଏକ ଅଭ୍ୟନ୍ତରୀଣ ଅଭିଯୋଗ କମିଟି, ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ଆଇସିସି ଗଠନ କରାଯିବ। ଏହି କମିଟିର ଗଠନ ଏବଂ କାର୍ଯ୍ୟକାରିତା ପାଇଁ ବିସ୍ତୃତ ମାର୍ଗଦର୍ଶିକା ଜାରି କରାଯିବ। 10 ନମ୍ବରରେ ରହିଛି, ବିଦ୍ୟାଳୟ ସୁରକ୍ଷା ସପ୍ତାହ ମଧ୍ୟରେ ମକ୍ ଡ୍ରିଲ୍ ଅନୁଷ୍ଠିତ ହେବ। ଜିଲ୍ଲା ଶିକ୍ଷାଧିକାରୀ ଡିଓ ଏବଂ ଜିଲ୍ଲା ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଡିଡିଏମ୍ଏ ଏଥିପାଇଁ ଓଡ୍ରାଫ୍, ଅଗ୍ନିଶମ ସେବା ଏବଂ ପୋଲିସ ବିଭାଗ ସହିତ ସମନ୍ୱୟ ରକ୍ଷା କରିବେ। 11 ରହିଛି, ଓଡ଼ିଆ ଭାଷାରେ ଭିଡ଼ିଓ ଆଇଇସି ସାମଗ୍ରୀ ବିକଶିତ କରିବାକୁ ୟୁନିସେଫ୍ ଏବଂ ଓଏସ୍ଡିଏମ୍ଏକୁ ଅନୁରୋଧ କରାଯାଇଛି। ଏହି ଭିଡ଼ିଓ ଗୁଡ଼ିକ ବିଭିନ୍ନ ପ୍ରକାରର ବିପଦ ଏବଂ ସେଗୁଡ଼ିକୁ ଚିହ୍ନଟ କରିବାର ଉପାୟ ପ୍ରଦର୍ଶନ କରିବ। 12ରେ ରହିଛି, ମୌସୁମୀ ଋତୁ ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ସ୍ୱାସ୍ଥ୍ୟ ଏବଂ ନିରାପତ୍ତା ବ୍ୟବସ୍ଥା ବିଷୟରେ ସଚେତନ କରାଯିବ। ଏଥିରେ ହାତ ଧୋଇବାର ଗୁରୁତ୍ୱ, ବଜ୍ରପାତ ସମୟରେ ସତର୍କତା ଏବଂ ବନ୍ୟା ସମୟର ନିରାପତ୍ତା ବ୍ୟବସ୍ଥା ଅନ୍ତର୍ଭୁକ୍ତ। 13 ନମ୍ବରରେ ଅଛି, ବିଦ୍ୟାଳୟଗୁଡ଼ିକର ସଂରଚନାତ୍ମକ ସୁରକ୍ଷା ଅଡ଼ିଟ୍ ବା ଷ୍ଟ୍ରକ୍ଚରାଲ ସେଫ୍ଟି ଅଡ଼ିଟ୍ କରାଯିବ। ଜରାଜୀର୍ଣ୍ଣ ଏବଂ ଅସୁରକ୍ଷିତ ବିଦ୍ୟାଳୟ ଗୃହଗୁଡ଼ିକୁ ଚିହ୍ନଟ କରାଯାଇ ସେଠାରେ ପାଠପଢ଼ା ବନ୍ଦ କରିବା ପାଇଁ ପଦକ୍ଷେପ ନିଆଯିବ। 14ରେ ରହିଛି, ବିଭିନ୍ନ ସ୍ତରର ଅଧିକାରୀମାନେ ଏହି କାର୍ଯ୍ୟକ୍ରମର ତଦାରଖ କରିବେ, ଯଥା ସିଆର୍ସିସି, ବିଓଜ୍, ଡିଓଜ୍ ଏବଂ ଜିଲ୍ଲା ସଂଯୋଜକମାନେ ବିଦ୍ୟାଳୟ ସୁରକ୍ଷା ସପ୍ତାହର କାର୍ଯ୍ୟକଳାପକୁ ଅନୁଧ୍ୟାନ କରିବେ। ବିଦ୍ୟାଳୟ ସ୍ତରରେ ସ୍କୁଲ ସେଫ୍ଟି ଅବଜରଭେସନ୍ ସପ୍ତାହ ପରିଚାଳନା ପାଇଁ ସମଗ୍ର ଶିକ୍ଷା ଅଧୀନରେ ସ୍କୁଲ ସେଫ୍ଟି ଅଡ଼ିଟ୍ ଅନୁଦାନ ସୁପାରିଶ କରାଯାଇଛି। ଅର୍ଥାତ୍ ପିଏମ୍ଶ୍ରୀ ଅଧୀନରେ ପ୍ରତି ବିଦ୍ୟାଳୟ ପିଛା 2000 ଟଙ୍କା ଏବଂ ସ୍କୁଲ ସେଫ୍ଟି ଅନୁଦାନ, ଅର୍ଥାତ୍ ପିଏମ୍ଶ୍ରୀ ଅଧୀନରେ ପ୍ରତି ବିଦ୍ୟାଳୟ ପିଛା 2000 ଟଙ୍କା ସ୍କୁଲ କମ୍ପୋଜିଟ୍ ଗ୍ରାଣ୍ଟ ସ୍ୱଚ୍ଛତା ଅଭିଯାନର 10% ସ୍କୁଲ ସେଫ୍ଟି ଗ୍ରାଣ୍ଟ ସହିତ ବ୍ୟବହାର କରାଯିବ। କମ୍ପୋଜିଟ୍ ଗ୍ରାଣ୍ଟରୁ 10% ବ୍ୟବହାର କରାଯିବ। ପିଏମ୍ଶ୍ରୀ ପାଣ୍ଠି ପିଏମ୍ଶ୍ରୀ ବିଦ୍ୟାଳୟଗୁଡ଼ିକରେ ବ୍ୟବହୃତ ହେବ ଏବଂ ପିଏବି ଅନୁମୋଦନ ଅନୁଯାୟୀ ଅନ୍ୟ ସମସ୍ତ ସରକାରୀ ବିଦ୍ୟାଳୟ, ପ୍ରାଥମିକ, ମାଧ୍ୟମିକ ଏବଂ ଉଚ୍ଚ ମାଧ୍ୟମିକ ଦ୍ୱାରା ସମସ୍ତ ବିଦ୍ୟାଳୟଗୁଡ଼ିକୁ ସୂଚିତ କରାଯିବ। ଏବେ ଆସନ୍ତୁ ଜାଣିବା, ବିଦ୍ୟାଳୟ ଯେଉଁ ସପ୍ତାହ ବ୍ୟାପୀ ସ୍କୁଲ ସେଫ୍ଟି ୱିକ୍ ପାଳନ କରାଯିବ, ତାର ଡେ ୱାଇଜ୍ ଆକ୍ଟିଭିଟି ଗୁଡ଼ିକ କ'ଣ ରହିବ। ଡେ ୱାଇଜ୍ ଆକ୍ଟିଭିଟିଜ୍, ପ୍ରଥମ ଦିବସ। ପ୍ରଥମ ଦିବସରେ ସ୍କୁଲ ସେଫ୍ଟି କମିଟି ଓ ସଚେତନତା। ସ୍କୁଲ ସେଫ୍ଟି କମିଟି ପ୍ଲେଜ୍, ବିଦ୍ୟାଳୟର ସ୍କୁଲ ସେଫ୍ଟି କମିଟି ଏସ୍ଏସ୍ସିର ବୈଠକ ଆୟୋଜନ କରାଯିବ। ସମସ୍ତ ବିଦ୍ୟାଳୟରେ ସ୍କୁଲ ସେଫ୍ଟି କମିଟି ଏକ ରେଜିଷ୍ଟର ଥିବ। ଯାହା ଯାହା ଆଲୋଚନା ହେବ, ସେଥିରେ ସ୍ଥାନ ଦେବେ। ସମସ୍ତ ଶିକ୍ଷକ, କର୍ମଚାରୀ ଓ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସୁରକ୍ଷା ଶପଥ ପାଠ ବା ସେଫ୍ଟି ପ୍ଲେଜ୍ କରାଯିବ। ପ୍ରାର୍ଥନା ଗୃହରେ ସ୍କୁଲ ସେଫ୍ଟିର ଗୁରୁତ୍ୱ ବିଷୟରେ ଆଲୋଚନା କରାଯିବ। ପ୍ରଥମ ଦିବସର ସେହି ବିଦ୍ୟାଳୟ ସ୍ତରୀୟ ସୁରକ୍ଷା ଶପଥ ପାଠ କ'ଣ, କିପରି କରାଯିବ, ମୁଁ ଆପଣଙ୍କୁ ଦେଖାଉଛି। ଏ ଶପଥ ପାଠଟି ଏଇଭଳି କରାଯିବ ଯେ, ମୁଁ ଆଜି ସତ୍ୟ ନିଷ୍ଠାର ସହ ଶପଥ କରୁଛି ଯେ ଆମ ବିଦ୍ୟାଳୟ ପରିସରକୁ ସୁରକ୍ଷିତ ଓ ସ୍ୱଚ୍ଛ ଏବଂ ଭୟମୁକ୍ତ ରଖିବା ପାଇଁ ମୁଁ ସଦାସର୍ବଦା ଚେଷ୍ଟା କରିବି। 2ରେ, ବିଦ୍ୟାଳୟ ଭିତରେ କିମ୍ବା ବାହାରେ କୌଣସି ପ୍ରକାରର ବିପଦ, ଅସୁରକ୍ଷିତ ସ୍ଥିତି କିମ୍ବା ଖୋଲା ବିଦ୍ୟୁତ୍ ତାର ଦେଖିଲେ ମୁଁ ସେ ବିଷୟରେ ତୁରନ୍ତ ଆମ ଗୁରୁଜୀ ଓ ଗୁରୁମାଙ୍କୁ ଜଣାଇବି। ରାସ୍ତାରେ ଯାତାୟାତ ସମୟରେ ମୁଁ ସଡ଼କ ସୁରକ୍ଷା ଓ ଟ୍ରାଫିକ୍ ନିୟମର ସଠିକ୍ ପାଳନ କରିବି ଏବଂ ସର୍ବଦା ସତର୍କ ରହିବି। ବିଦ୍ୟାଳୟରେ କାହା ସହିତ ଝଗଡ଼ା, ମାଡ଼ପିଟ କିମ୍ବା ଚିଡ଼ାଇବା, ଯେଉଁଟା ବୁଲିଂ ଭଳି କାର୍ଯ୍ୟ କରିବି ନାହିଁ ଏବଂ ସମସ୍ତ ସହପାଠୀଙ୍କୁ ସମ୍ମାନ ଦେବି। ମୋର ଶାରୀରିକ ଓ ମାନସିକ ସୁରକ୍ଷା ପାଇଁ ସୁସ୍ପର୍ଶ ଓ ଅସୁସ୍ପର୍ଶ ବା ଗୁଡ୍ ଟଚ୍ ବା ବେଡ୍ ଟଚ୍ ବିଷୟରେ ସଚେତନ କରିବି ଏବଂ କୌଣସି ଅସହଜ ପରିସ୍ଥିତି ଉପୁଜିଲେ ମୋର ଶିକ୍ଷକ କିମ୍ବା ଅଭିଭାବକଙ୍କୁ ନିର୍ଭୟରେ ଜଣାଇବି। ଜରୁରୀକାଳୀନ ପରିସ୍ଥିତି, ଯେପରିକି ନିଆଁ ଲାଗିବା, ଭୂମିକମ୍ପ କିମ୍ବା ବନ୍ୟା ସମୟରେ ବ୍ୟାକୁଳ ନ ହୋଇ ବିଦ୍ୟାଳୟରେ ଶିଖାଯାଇଥିବା ସୁରକ୍ଷା କୌଶଳ, ମକ୍ ଡ୍ରିଲ୍ ଷ୍ଟେପ୍ର ଉପଯୋଗ କରିବି। ଇଣ୍ଟରନେଟ୍ ଓ ମୋବାଇଲ ବ୍ୟବହାର ସମୟରେ ମୁଁ ସାଇବର ସୁରକ୍ଷା ପ୍ରତି ଧ୍ୟାନ ଦେବି ଏବଂ ଅଜଣା ବ୍ୟକ୍ତିଙ୍କ ସହ ନିଜର କୌଣସି ବ୍ୟକ୍ତିଗତ ତଥ୍ୟ ସେୟାର କରିବି ନାହିଁ। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ଦିବସ, ଡେ ଟୁର କାର୍ଯ୍ୟକ୍ରମ। ଡେ ଟୁର ବିପର୍ଯ୍ୟୟ ପରିଚାଳନା ଓ mock drill, disaster management and mock drill, ଯେଉଁଟାକି ରହିବ ଭୂମିକମ୍ପ, ଆର୍ଥକ୍ୱେକ୍, ଅଗ୍ନିକାଣ୍ଡ, ଫାୟାର ସେଫ୍ଟି କିମ୍ବା ବନ୍ୟା ଭଳି ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ପାଇଁ ମକ୍ ଡ୍ରିଲ୍ ବା ପ୍ରାୟୋଗିକ ଅଭ୍ୟାସ କରାଯିବ। ତୃତୀୟ ଦିବସ। Day 3, ପ୍ରାଥମିକ ଚିକିତ୍ସା ଓ ସ୍ୱାସ୍ଥ୍ୟ ସଚେତନତା, First aid and health awareness। ଛାତ୍ରଛାତ୍ରୀମାନଙ୍କୁ ଫାଷ୍ଟ ଏଡ୍, ପ୍ରାଥମିକ ଚିକିତ୍ସା ସମ୍ବନ୍ଧୀୟ ଟ୍ରେନିଂ ଦିଆଯିବ, ଯେପରିକି ରକ୍ତସ୍ରାବ ବନ୍ଦ କରିବା, ବ୍ୟାଣ୍ଡେଜ୍ ବାନ୍ଧିବା ଇତ୍ୟାଦି। ବିଦ୍ୟାଳୟର ଫାଷ୍ଟ ଏଡ୍ ବକ୍ସକୁ ଅପଡେଟ୍ କରାଯିବ ଏବଂ ଜରୁରୀକାଳୀନ helpline number, child helpline 1098, fire helpline 101, ambulance 108କୁ କାନ୍ଥରେ ପ୍ରଦର୍ଶନ କରାଯିବ। ଚତୁର୍ଥ ଦିବସ, Day 4, ସଡ଼କ ସୁରକ୍ଷା ଓ cyber safety, road safety and cyber security। ଛାତ୍ରଛାତ୍ରୀମାନଙ୍କୁ ସଡ଼କ ସୁରକ୍ଷା ନିୟମ, ରୋଡ଼ ସେଫ୍ଟି ରୁଲ୍ ଏବଂ ଟ୍ରାଫିକ୍ ସିଗ୍ନାଲ ବିଷୟରେ ସଚେତନ କରାଯିବ। ବଡ଼ ପିଲାମାନଙ୍କ ପାଇଁ ଇଣ୍ଟରନେଟ୍ର ସୁରକ୍ଷିତ ବ୍ୟବହାର ଓ ସାଇବର ସେଫ୍ଟି ଉପରେ ଆଲୋଚନା କରାଯିବ। ପଞ୍ଚମ ଦିବସ, Day 5, ସାମାଜିକ ଓ ଆବେଗିକ ସୁରକ୍ଷା, social and emotional safety। ଯେଉଁଟା good touch and bad touch ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ସରଳ ଭାବରେ ବୁଝାଯିବ। POCSO act ଏବଂ ବିଦ୍ୟାଳୟରେ ଥିବା ଅଭିଯୋଗ ବାକ୍ସ, କମ୍ପ୍ଲେଣ୍ଟ କମ୍ ସଜେସନ୍ ବକ୍ସର ବ୍ୟବହାର ଉପରେ ସଚେତନତା ସୃଷ୍ଟି କରାଯିବ। ସ୍କୁଲରେ ଚାଇଲ୍ଡ ଆବ୍ୟୁଜ୍ ଏବଂ ବୁଲିଂ ରୋକିବା ପାଇଁ ପଦକ୍ଷେପ ନିଆଯିବ। ଷଷ୍ଠ ଦିବସ, ଯେଉଁଟାକି ବିଦ୍ୟାଳୟର ପରିସରର ଯାଞ୍ଚ ଆଉ ଅଭିଭାବକଙ୍କର ବୈଠକ, ସେଫ୍ଟି ଅଡ଼ିଟ୍ ଏବଂ PTM। ବିଦ୍ୟାଳୟର କୋଠାବାଡ଼ି, ବିଦ୍ୟୁତ ସଂଯୋଗ, ପାନୀୟ ଜଳର ଉତ୍ସ ଏବଂ ଖେଳ ପଡ଼ିଆର ସେଫ୍ଟି ଅଡ଼ିଟ୍, ସୁରକ୍ଷା ଯାଞ୍ଚ କରାଯାଇ ବିବରଣୀ ପ୍ରସ୍ତୁତ କରାଯିବ। PTM, parent teacher ହେବ, ପ୍ୟାରେଣ୍ଟ ଟିଚର ମିଟିଂ କରାଯିବ। ମିଟିଂ କରାଯାଇ ଅଭିଭାବକଙ୍କ ସହ ସ୍କୁଲ ସେଫ୍ଟି ପ୍ଲାନ୍ ବିଷୟରେ ଆଲୋଚନା କରାଯିବ ଏବଂ ଏକ ରିଜଲ୍ୟୁସନ୍ ବା ସଂକଳ୍ପ ପତ୍ର ସ୍ୱାକ୍ଷର କରାଯିବ। ବିଦ୍ୟାଳୟରେ ସୁରକ୍ଷା ସପ୍ତାହ ପାଳନର ସପ୍ତାହ ଆରମ୍ଭରେ ଏବଂ ଶେଷରେ SMC, SMDC ଏବଂ PTAକୁ ନେଇ ପ୍ରସ୍ତୁତ କରାଯାଇଥିବା ସମସ୍ତ କାର୍ଯ୍ୟର ଏକ ଲିପିବଦ୍ଧ ବିବରଣୀ ସ୍କୁଲ ରିଜଲ୍ୟୁସନ୍ ଖାତାରେ ଲିପିବଦ୍ଧ କରାନ୍ତୁ। ସେଫ୍ଟି ଗ୍ରାଣ୍ଟକୁ, ସରକାରଙ୍କ ଦ୍ୱାରା ମିଳିଥିବା ସ୍କୁଲ ସେଫ୍ଟି ଗ୍ରାଣ୍ଟକୁ ନିୟମ ଅନୁଯାୟୀ କାନ୍ଥରେ ଜରୁରୀକାଳୀନ ନମ୍ବର ଲେଖିବା, ଫାଷ୍ଟ ଏଡ଼୍ ବକ୍ସ କିଣିବା କିମ୍ବା ସେଫ୍ଟି ବୋର୍ଡ଼ ତିଆରି କରିବାରେ ବ୍ୟବହାର କରାଯାଇପାରେ। ଡକୁମେଣ୍ଟେସନ୍ ଓ ପ୍ରମାଣପତ୍ର, ପ୍ରତ୍ୟେକ ଦିନର କାର୍ଯ୍ୟକଳାପର ଫଟୋ ଏବଂ ଭିଡ଼ିଓ ସଂଗ୍ରହ କରନ୍ତୁ, ଯାହାକୁ ପରବର୍ତ୍ତୀ ସମୟରେ ମନିଟରିଂ ଆଉ ଅବଷ୍ଟ୍ରାକ୍ଟ କିମ୍ବା ଗୁଗୁଲ୍ ଫର୍ମ ଜରିଆରେ ବ୍ଲକ କିମ୍ବା ଜିଲ୍ଲା କାର୍ଯ୍ୟାଳୟକୁ ରିପୋର୍ଟ ଆକାରରେ ପଠାଇବାକୁ ହେବ। ବିଦ୍ୟାଳୟ ସ୍କୁଲ ପ୍ରଧାନ ଶିକ୍ଷକ କିମ୍ବା ଆଡ଼ମିନିଷ୍ଟ୍ରେଟରଙ୍କ ପାଇଁ ଏକ ଟିପ୍ସ ଅଛି। ଏଇ ଯେଉଁ ବିଦ୍ୟାଳୟରେ ପ୍ରାର୍ଥନା ସଭାରେ ଆମର ଶପଥ ପାଠ କରାଇବେ, କିପରି କରାଇବେ? ପ୍ରାର୍ଥନା ସଭାରେ ଜଣେ ଛାତ୍ର କିମ୍ବା ଛାତ୍ରୀ ଆଗରେ ରହି ଏହି ଶପଥ ପାଠ କରିବେ ଏବଂ ବାକି ପିଲାମାନେ ଡାହାଣ ହାତକୁ ଆଗକୁ ବଢ଼ାଇ ଏହାକୁ ଦୋହରାଇବେ। ଆଜିର ଭିଡ଼ିଓଟି ଥିଲା ବିଦ୍ୟାଳୟକୁ ଆସିଲା ସେଫ୍ଟି ଗ୍ରାଣ୍ଟ 2026-27। ସମସ୍ତ ବିଦ୍ୟାଳୟରେ ଜୁନ୍ ମାସରେ ପାଳନ ହେବ ସ୍କୁଲ ସେଫ୍ଟି ୱିକ୍ 2026। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଓଙ୍କାର ଏଜୁକେସନ୍ ଆମ ସ୍କୁଲ କାର୍ଯ୍ୟକ୍ରମ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର କରିବା ସହିତ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।